କେବେ ଖୋଲିବ ସମ୍ବଲପୁର ଫ୍ଲାଇଓଭର? ସର୍ଭିସ ରୋଡ୍ ନଥିବାରୁ ହେଉନି ଉଦ୍ଘାଟନ। ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କଲେ ଜନସାଧାରଣ। କେବେ କାର୍ଯ୍ୟକ୍ଷମ ହେବ ସମ୍ବଲପୁର ସହରରେ ଥିବା ଫ୍ଲାଇଓଭର? ନିର୍ମାଣ ସରିଥିବା ବେଳେ ସର୍ଭିସ ରୋଡ୍ ନଥିବାରୁ ଫ୍ଲାଇଓଭର ଉଦ୍ଘାଟନ ଅଟକି ରହିଥିବା ଅଭିଯୋଗ। ଚର୍ ଛକରୁ କଚେରୀ ଛକ ଯାଏ ନିର୍ମାଣ ହୋଇଥିବା ଫ୍ଲାଇଓଭରର ନିର୍ମାଣ ମାର୍ଚ୍ଚ ମାସରୁ ସରିଲାଣି, ହେଲେ ଏଯାଏଁ ସର୍ଭିସ ରୋଡ୍ର ନିର୍ମାଣ ହୋଇପାରିନାହିଁ। ଅନ୍ୟପଟେ ବିନା ସର୍ଭିସ ରୋଡ୍ରେ ପ୍ରଶାସନ ଫ୍ଲାଇଓଭର ଉଦ୍ଘାଟନ କରିବାକୁ ମସୁଧା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ରାସ୍ତା ତିଆରି ତ କମ୍ପ୍ଲିଟ୍ ହୋଇଗଲାନ, କିନ୍ତୁ ଆମେ ଦେଖ ହେଲେ ସର୍ଭିସ ରୋଡ୍ କମ୍ପ୍ଲିଟ୍ ନିଆ ହୁଏ। ସର୍ଭିସ ରୋଡ୍ ଯେନ୍ ଅବସ୍ଥାରେ ଅଛେ ଇହାଦେ ଲୋକଙ୍କର ଯିବାର ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଉପରେ ଯେନ୍ ହିସାବରେ ରାସ୍ତା ତିଆରି ହେଇଛେ ଆଉ ବର୍ଷା ପାଣି ପଡ଼ୁଛେ ଚାରିଆଡ଼, ସେଥିରେ ବି ପାଣି ଜମା ରହୁଛେ ରାସ୍ତାରେ, ସେଇଟା ଗୋଟେ ସମସ୍ୟା ଅଛେ। ତ ପାଣିର ସମସ୍ୟା ବି ତାଙ୍କୁ ଡ୍ରେନେଜ୍ ସିଷ୍ଟମ୍ ବି ସର୍ଭିସ ରୋଡ଼୍ରେ ସେଇଟା ବି କରିବାକୁ ପଡ଼ିବ। ଯେତିକି ବେଳେ ତ ସର୍ଭିସ ରୋଡ୍ ଠିକ୍ ନାଇଁ କରିବେ ଟ୍ରାଫିକ୍ ସମସ୍ୟା ତ ରହିବା ହିଁ। ଆମର ଲକ୍ଷ୍ମୀ ଡକି ଛକରୁ ଦେଖିବେ ସେନ ଯେନ୍ ଡାଇଭର୍ସନ୍ ଅଛେ ସେନ ତ ଏତିକି ଭିଡ଼ ହେଉଛନ୍, ଏତିକି ଆକ୍ସିଡେଣ୍ଟ ହେଉଛେ, ସେଇଟା ବି ସର୍ଭିସ ରୋଡ୍ ନାଇଁ ହେବା ଲାଗି ହେଉଛେ। ଦେଖନ୍ତୁ ଫ୍ଲାଇଓଭର ନିର୍ମାଣ କାର୍ଯ୍ୟ ସରିଛି, ବାକି ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଏବେ ବି ବାକି ରହିଛି। ଫ୍ଲାଇଓଭରରୁ ଯେଉଁ ଡ୍ରେନ୍ ପାଇପ୍ ରହିବା କଥା ବର୍ଷା ଜଳ ନିଷ୍କାସନ ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ଲାଗିପାରିନି। ଆପଣ ଦେଖୁଥିବେ ଗଲା ଆସିଲା ବେଳେ ବର୍ଷା ଛାଡ଼ିଗଲେ ବି ଫ୍ଲାଇଓଭରରୁ ପାଣି ପଡ଼ୁଛି, ଲୋକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଇଛି। ବାରମ୍ବାର WOTC ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ଫ୍ଲାଇଓଭର। 2021 ଅଗଷ୍ଟରେ ଫ୍ଲାଇଓଭରର ନିର୍ମାଣ ନେଇ WOTC ଅଧ୍ୟକ୍ଷଙ୍କୁ ପଚରା ଯାଇଥିବା ବେଳେ ଗୋଟିଏ ମାସରେ ଫ୍ଲାଇଓଭର କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ। ପରେ ଗତ ଏପ୍ରିଲ ମାସରେ ମଧ୍ୟ ସେ ନିଜ ଉତ୍ତରକୁ ଦୋହରାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହେଉନଥିବା ବେଳେ ଦୈନିକ ଏଠାରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ଅବହେଳାକୁ ଦାୟୀ କରାଯାଇଛି। ଫ୍ଲାଇଓଭର ବହୁତ ଦିନ ହେଲାଣି, ସେଥିରେ ଟିକେ ଅବଷ୍ଟ୍ରକ୍ସନ୍ ରହିଯାଇଥିଲା। ଆଜି ତାର କମ୍ପେନ୍ସେସନ୍ ଆମାଉଣ୍ଟ, ସେ ଯେଉଁ ଦୁଇ ଜଣଙ୍କର ଷ୍ଟ୍ରକ୍ଚର୍ ଥିଲା ପରମାଣିକ ଆଉ ଗୋଟେ କିଏ, ତାର ସେମାନେ ଆଜି ପଠାଇଲେ। ମୁଁ ୱାର୍କ ସେକ୍ରେଟାରୀ ସାଙ୍ଗେ କଥା ହେଇଛି, ଆଜିକାଲି ଭିତରେ ଏଇ ସପ୍ତାହରେ ସେଇଟା ସାଙ୍କ୍ସନ୍ ହେବ। ସପ୍ତାହରେ ସାଙ୍କ୍ସନ୍ ହେଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କଲି, ୱାର୍କ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା କଲି। ୱିଦିନ୍ ୱାନ୍ ମନ୍ଥ ଏଇ ଫ୍ଲାଇଓଭରର ଏଇଟାକୁ କାର୍ଯ୍ୟକ୍ରମ କରାଯାଇପାରିବ। ସମ୍ବଲପୁର ସହରର ଯେତିକି ସମସ୍ୟା ଅଛେ କି ଯାହା ସରକାର କରୁଛନ୍ ତାର ଉପରେ ମୁଁ ହାଇଲାଇଟ୍ କଲି, ଆଉ ଯାହା ସବୁ ଅନ୍ୟାନ୍ୟ ସମସ୍ୟା ତାଙ୍କର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ସେ କହିଲେ, ମୁଁ ସେଇଟା ତାଙ୍କୁ ସାଙ୍କ୍ସନ୍ ଡେଫିନେଟଲି କରିବି। ବର୍ତ୍ତମାନ ବି ଫ୍ଲାଇଓଭର ଆମେ ୟୁଜ୍ କରିପାରିବା, କିନ୍ତୁ ଆମେ ଚାହୁଁଛୁ ସର୍ଭିସ ରୋଡ୍ ସାଙ୍ଗରେ ଏଇଟା ଓପନିଂ କରାଯାଉ। ଆଉ ନିଶ୍ଚିତ ଭାବେ ମୁଁ କହି ରଖିବାକୁ ଚାହେଁ, କୌଣସି ପ୍ରୋଜେକ୍ଟ ସିଟି ଭିତରେ ଯଦି ହେଉଛି ଲୋକମାନଙ୍କର କୋପରେସନ୍ ନିହାତି ଜରୁରୀ। ଦୁଇ ଜଣ ବ୍ୟକ୍ତି, ତିନି ଜଣ ବ୍ୟକ୍ତି ଯାହାଙ୍କର ଘର ଅଛି ତାଙ୍କ ଦ୍ୱାରା ଟିକେ ଡେରି ବି ହେଲା, ନିଶ୍ଚିତ ଭାବେ ପ୍ରଶାସନ ତାଙ୍କର ବୁଝାମଣାରେ କିଛି ଅଭାବ ରହିଲା, ସେଥିପାଇଁ ଡେରି ହେଇଛି। ଆଶା କରୁଛୁ ଅତି ଶୀଘ୍ର ସର୍ଭିସ ରୋଡ୍ କମ୍ପ୍ଲିଟ୍ ହେବ ଏବଂ ଫ୍ଲାଇଓଭର ଜନସାଧାରଣଙ୍କୁ ବି ଖୋଲା ହେବ। ତେବେ କେବେ ନିର୍ମାଣ ହେବ ସର୍ଭିସ ରୋଡ୍, କେବେ ଉଦ୍ଘାଟନ ହେବ ସମ୍ବଲପୁର ସହରରେ ଥିବା ଫ୍ଲାଇଓଭର, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।